ହ୍ୟାଲୋ ମା, କହିଚ କଣ ଶୋଇଲୁଣି? ଯେ ଦିନ ସାରା ଯୋଉ ଘଟଣି, ଟିକେ ଟିପି ଢିଲା କରି ନ ଆଇଲେ ସମ୍ଭାଳି ହଉନି ଲୋ ମା। ଯେତେ ମନା କଲେ ବି ସବୁବେଳେ ମୋ କଥା ଟିକିଏ ବି ଶୁଣୁନୁ। ତୁ ଖାଇବୁନି କି? ନାଇଁ, ମୁଁ ଖାଇକିରି ଆଇଛି, ତୁ ଶୋଇପଡ଼। ତତେ କେତେ ଥର କହିଲିଣି କହିଲୁ, ଏ ରେଡିଓଟା ଟିକେ ସଜାଡିକି ଆଣେ, ତୁ ଜମା ବି ସଜାଡୁନୁ। ଆଲୋ ମା, ଇଏ ପରା ଆମ ଖାନଦାନୀ ରେଡିଓ, ମୁଁ କଣ ୟାକୁ କାହା ହାତ ବଜେଇ ଦିଏ? ନାଇଁ, ବାଜୁନି ତ ତା ଠୋକିନି ଚଟକିଣି ଦଉନୁ, ତା ଠିପି ଢିଲା ହେଇଯିବ, ବଳେ ବାଜିବ। ନାଇଁ ଥାଉ। ମାଲୋ ମାଲୋ ନିଶ୍ଚୟ ଦେବି ଲୋ ମା, ତୁ ଶୋଇପଡ଼। କେତେ ଦିନ ମୁଁ ଏମିତି କୁକୁଡ଼ା ଚୋରି କରି ଚଳିବା? ଏ ବାକ୍ସଟା ମୋତେ ଯେମିତି ହେଲେ ଚୋରି କରି ନେବାକୁ ପଡ଼ିବ। ଖାନଦାନିଆ ବାକ୍ସ ମାନେ ୟା ଭିତରେ ସୁନା ରୂପା ଗହଣା ଗାଣ୍ଠି ହଳଦିଆ ମାଲ ବି ଥିବ। ଠିକ ଅଛି, ଗୋଟେ ଟ୍ରାଏ ନେବା ଆଉ। ଚଲ ବେଟା ଚୈତ। ହ୍ୟାଲୋ ମା, ତୁ ଶୋଇଲୁଣି? ଅବେ ତା ମା, ମୋର କେହି ନାହାନ୍ତି, ମୁଁ ଆଗେ ଆଗେ ଦୌଡ଼ୁଛି। ହେତ ମୋ ଚୋରି ଜୀବନଟା ଧିକ, କେହି ନାହାନ୍ତି, ମୁଁ ଖାଲି ଦୌଡ଼ୁଛି ମନକୁ ମନ। କେମିତି ମୁଁ ଆଣିବି ସେ ଖାନଦାନୀ ବାକ୍ସଟା, ଆଇଡ଼ିଆ କିଛି ଚୁଟୁନି ମୁଣ୍ଡ ସାର, କ'ଣ କରିବ ମଣିଷ? କମଳା ଆସନ ଚାଚି 420। ଯେମିତି ହଉ ମତେ ବୁଢ଼ାର ଖାନଦାନୀ ବାକ୍ସଟା ନେବାକୁ ପଡ଼ିବ, ଚାହେ କମଳା ଆସନ ଭଳିଆ ମୁଁ ଚୈତାରୁ ଚୈତି ବରଂ ହୁଏ।